ମୋ ନାଁ ଝୁମୁରି ନାୟକ, ସ୍ୱାମୀଙ୍କ ନାଁ ଚେମା ନାୟକ। ଆମ ଗାଁ ଜାମୁଗଣ୍ଡ ମନ୍ଦୁମୁଣ୍ଡା ପଞ୍ଚାୟତର ସମିତିସଭ୍ୟ ଅଟେ। ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଅନ୍ୟ ବାହାରେ ଯାଇ ସୁରକ୍ଷିତରେ ଅଛି। ମୋ ପିଲା ଛୁଆ ପରିବାରକୁ ଧରିକି ମୁଁ ଭଲରେ ଅଛି। ଆମକୁ କେହି କିଡ଼ନାପ୍ କରିକି ଏଫ୍ଆଇଆର୍ ଦେଇଛନ୍ତି, କିନ୍ତୁ ମୁଁ କୁଆଡ଼େ କିଡ଼ନାପ୍ ହେଇନି। ମୁଁ ନିଜ ସ୍ୱଇଚ୍ଛାରେ ଆସିକି ଗୋଟେ ଭଲ ଜାଗାରେ ଅଛି। ମୁଁ ତୁମକୁ ଅନୁରୋଧ କରୁଛି, ମୋ ପରିବାର ଲୋକକୁ ମୋର କେହି କିଛି ହଇରାଣ କରନ୍ତୁ ନାହିଁ। ଚାନ୍ଦପୁର ଏ ଆସିକି ମୋର ଏତିକି ଅନୁରୋଧ। ପୋଲିସ ଯଦି ମୋ କଥା ନ ଶୁଣିବେ, ମୁଁ ଆଗକୁ ଆଇନର ଆଶ୍ରୟ ନେବି।